ହାଇ ସାଙ୍ଗମାନେ, ମୋ ନାଁ ସାଗର, ମୁଁ ରୁହେ ତାମିଲନାଡ଼ୁରେ। ସାଙ୍ଗମାନେ, ସକାଳୁ ସକାଳୁ ଉଠିକି ବ୍ରସ୍ କରି ସେଉ ଖାଇଦେଲି। ଖାଇ ଖୁଆଇକି ବାହାରି ଗଲି ଦୋକାନକୁ। ଦୋକାନ ଯିବା ପୂର୍ବରୁ ଭାବିଲି ଟିଫିନ୍ଟା କରିଦେଇକି ଯିବା, କାହିଁକିନା ଦୋକାନରେ ଥରେ ରହିଲେ ଆଉ ପୁଣି ବାହାରି ହେଉନି। ସେଥିପାଇଁ ଯାଇକି ଇଟଲି ଏକା ଟିଫିନ୍ କରିଦେଲେ। ଟିଫିନ୍ କରିସାରିଲା ପରେ ଆଜି ଜୁସ୍ ଦୋକାନଟା ମାନେ ବାହାର କରିବାର ଥିଲା, କିନ୍ତୁ ସେ ଜୁସ୍ ରହିଯାଇଥିଲା। କାଲି ରାତିର ଗାଡ଼ି ବି ଆସିନଥିଲା ସେ ଜୁସ୍ ପେଟିଟା ନେଇକି ଯିବା ପାଇଁ। ସେଥିପାଇଁ ଆଉ ଯେତିକି ଜୁସ୍ ଥିଲା ଫୋପଡ଼ା ହେଇନଥିଲା। ସେଥିପାଇଁ ତାକୁ ଆଇସ୍ ହେଉଛୁ ପଳେଇ ଆସିନା ଆଇସ୍ ନେବା ପାଇଁ। ନେଇକି ହେଉଛି ସେ ଜୁସ୍ର ସେ ପେଟିର ଇଲେକ୍ଟ୍ରିକ୍ ବାହାର କରିଦେଲେ। ସେଥିପାଇଁ ସେ ଆଇସ୍ ପକା ହେଇକି ସେ ଜୁସ୍ ହେଉଛୁ ନୂଆ ବନା ହେଲା। ବନା ହେଇ ସାରିଲା ପରେ ଆଉ କିଛି ଫଳ ସରିଯାଇଥିଲା। ସେଥିପାଇଁ ମୁଁ ଫଳ ଦୋକାନ ଯାଇଥିଲି ଫଳ ଆଣିବା ପାଇଁ ଆଉ କଦଳୀ ଆଣିଲି। ଏଠି ଦେଖନ୍ତୁ, କଦଳୀ କିଲୋ ଦାରିଆ ବିକ୍ରି ହେଉଛୁ। 5 କିଲୋକୁ ଆଣି ନେଲା ହେଉଛୁ 100 ଟଙ୍କା। ତାପରେ ହେଉଛୁ ପଳେଇ ଆସିଲି ହେଉଛୁ ଦୋକାନକୁ। ଦୋକାନକୁ ଆସିଲା ପରେ ହେଉଛୁ ଏଠି ଏପଟେ ସବୁ ଘୋଡ଼ା ଗୁଡ଼ାକ ଯାଉଛୁ ସବୁ ବାହାଘରିଆ ପାଇଁ। ଦେଖନ୍ତୁ, ଇଏ ସିମ୍ପଲ୍ ଅଛି, ଆକୁ ସଜା ଯାଇଛି। ତାପରେ ହେଉଛୁ ରାତିର ପଳେଇ ଆସିଲେ ଖାଇବାକୁ, କାହିଁକିନା ରାତିର ହେଉଛୁ ସେ ଆକା ପଳେଇ ଆସିଥିଲେ, ତାଙ୍କ ସ୍ତ୍ରୀ। ସିଏ ହେଉଛି ଖାଇବା ବନେଇ ଦେଇଥିଲେ। ତାପରେ ମୁଁ ହେଉଛି ରାତିର ଯାହା ହେଉଛି ଦିଟା ଭାତ ଖାଇବାକୁ ଖାଇଲି। ଭାତ ଇଏ ହେଉଛି ପୁଳି କଲମ, ଯଦି ଖାଇଦିଅ କମେଣ୍ଟ କରନ୍ତୁ। ତାପରେ ଆମ୍ବଲେଟ୍, ଆଉ ସେ ଆଇଁଷ କିଛି କରିନଥିଲେ। ତାପରେ ରାତିରେ ହେଉଛି ଯେଉଁ ଦୋକାନରେ ହେଉଛି ପେଟି ହେଉଛି ନେବାର ଥିଲା। ସେଥିପାଇଁ ହେଉଛୁ ଲୋକମାନଙ୍କୁ ସବୁ ଡକା ହେଲା, ଗାଡ଼ି ବି ଡକା ହେଲା। ମାନେ କାହିଁକି ଏ ପେଟିଟା ତାଙ୍କ ଏଇ ଦୋକାନଠୁ ତାଙ୍କ ଘରକୁ ଯିବା ପାଇଁ ହେଉଛି 32 କିଲୋମିଟର। ସେଥିପାଇଁ ହେଉଛୁ ଟେମ୍ପୋର ଲୋଡ଼୍ କରାହେଇକି ନେଇକି ଯାଇଥିଲୁ। ବହୁତ ଲୋକଙ୍କୁ ବି ଡକା ଯାଇଥିଲା, ନହେଲେ ଆମେ ଟେକି ହେଇନଥାନ୍ତେ, ବହୁତ ୱେଟ୍ ଥିଲା। ତାପରେ ନେଇକି ପଳେଇ ଯାଇଥିଲୁ। ଯାଇକି ହେଉଛୁ ତାଙ୍କ ଘରେ ରଖିକି ସେ ଟେମ୍ପୋର ପଳେଇ ଆସିଲୁ। ଆଉ ଆସିକି ହେଉଛୁ କାଲିଠୁ ଫାଷ୍ଟଫୁଡ଼୍ ଦୋକାନ ଚାଲୁ ହେବ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।